ନବୀନ ପଟ୍ଟନାୟକ ତୁହାକୁ ତୁହା ଦଳର ବିଧାୟକମାନଙ୍କୁ ଗ୍ରୁପରେ ଡାକି ବୁଝଉଛନ୍ତି। ତାମାନେ ଏଥିରୁ ବୁଝିବାକୁ ପଡ଼ିବ, ସେଇଭଳି ଜଣେ ଚରିତ୍ରକୁ ନବୀନ ବାବୁ ପ୍ରୋତ୍ସାହନ ଦେଇଥିବାରୁ ଦଳ 2024 ସାଧାରଣ ନିର୍ବାଚନରେ ହାରିଲା। ଦଳ ହାରିଲା କାହିଁକିନା ସେତେବେଳେ ପାଣ୍ଡିଆନଙ୍କର ରାଜତ୍ୱ ଥିଲା। ଏକଥା ମଧ୍ୟ ପ୍ରଶ୍ନ କରୁଛନ୍ତି, ଇଏ କିଏ, ତାଙ୍କୁ କାହିଁକି ପ୍ରଶ୍ରୟ ଦିଆଗଲା? ଆମେ କୁଆଡ଼େ ଗଲୁ, ଗାଧେଇ ଗଲୁ ଯେ ସଂତୃପ୍ତ ମିଶ୍ର ହେଉଛନ୍ତି ପାଣ୍ଡିଆନଙ୍କର। ବିଜେଡ଼ିରୁ ସଦ୍ୟ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ବାଲେଶ୍ୱରର ବରିଷ୍ଠ ନେତା ରବୀନ୍ଦ୍ର ଜେନା ଗୋଟେ ଭବିଷ୍ୟତବାଣୀ କରିଛନ୍ତି। ଏକ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ଦେଇ ଜେନା କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଯେଉଁ 16 ତାରିଖରେ ଅଛି, ସେ 16 ତାରିଖ ପରେ ଓଡ଼ିଶାର ରାଜନୈତିକ ଡାଇନାମିକ୍ସ ବଦଳିଯିବ, ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହେଇଯିବ ବୋଲିକିରି ରବୀନ୍ଦ୍ର ଜେନା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏବଂ କେବଳ ସେ ସେତିକି କହିନାହାନ୍ତି, ସେ ଆହୁରି କହିଛନ୍ତି, ହଁ, ନିଶ୍ଚିତ ଭାବରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ପଲିଟିକାଲ ଡାଇନାମିକ୍ସରେ ବଦଳିଯିବ ଓଡ଼ିଶାରେ। ଏବଂ ଏକଥା ମଧ୍ୟ ସେ କହିଛନ୍ତି, ଟେଲିଭିଜନ ସାକ୍ଷାତକାର ସମୟରେ ଯିଏ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ତାଙ୍କୁ କହିଛନ୍ତି ଯେ 16 ତାରିଖ ପରେ ସିଏ ଯାହା ବର୍ତ୍ତମାନ ଭବିଷ୍ୟତବାଣୀ କରୁଛନ୍ତି, ସେଇଟା କେତେ ଠିକ୍ ଭୁଲ ସେଇଦିନ ଜଣାପଡ଼ିବ। ଏବଂ ସେ ଆଗୁଆ କହିଛନ୍ତି, ଆପଣ ତାରିଖ ସମୟ ନିର୍ଘଣ୍ଟ କରନ୍ତୁ, ମୋତେ ଡାକିବେ ପୁଣି ଇଣ୍ଟରଭ୍ୟୁ ଦେବା ପାଇଁ, ମୋ କଥା ସେତେବେଳେ ଭୁଲ କି ଠିକ୍ ଆପଣ ସେଇଦିନ ଦେଖିବେ। ମାନେ ଏଥିରୁ ଜଣାପଡ଼ୁଛି, ସେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି ଏବଂ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି, ଏହା ନିଶ୍ଚିତ ଭାବରେ ହେବାକୁ ଯାଉଛି। କ'ଣ ସେଦିନ ଏମିତି ହେବ ଯେଉଁଥିରେ କି ଓଡ଼ିଶାର ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହେଇଯିବ? ଯାହା ବର୍ତ୍ତମାନ ସୁଦ୍ଧା ଗଣିତ କହୁଛି, ବିଭିନ୍ନ ଦଳର ଯାହା ଯାହା ସବୁ ସଂଖ୍ୟା ଅଛି, ସେଇ ସଂଖ୍ୟାକୁ ହିସାବ କଲେ ଗଣିତ ଯାହା କହୁଛି, କ'ଣ ସେଥିରେ ହେବ? ଏକ, ଦିଲ୍ଲୀପ ରାୟ ହାରିଯିବେ, ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ, ସଂତୃପ୍ତ ମିଶ୍ର ବିଜେଡ଼ିର ଯିଏ ତୃତୀୟ କ୍ୟାଣ୍ଡିଡେଟ୍ ସିଏ ଜିତିବେ। ଇଏ ଗୋଟିଏ ଅପସନ୍। ସେକେଣ୍ଡ ଅପସନ୍ କ'ଣ ହେବ ନା ଦିଲ୍ଲୀପ ରାୟ ଜିତିବେ, ସଂତୃପ୍ତ ମିଶ୍ର ଜିତିବେ, ଡାକ୍ତର ଦତ୍ତେଶ୍ୱର ହୋତା ହାରିବେ। ଇଏ ଗୋଟେ ଦ୍ୱିତୀୟ ଅପସନ୍ ହେବ, ପସିବିଲିଟି। ତୃତୀୟ ସମ୍ଭାବନା, ଯେଉଁ ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହେବ ବୋଲିକିରି କଥା ଉଠୁଛି, ସିଏ ହେଉଛି କ'ଣ ହେବ ନା ଦିଲ୍ଲୀପ ରାୟ ଜିତିବେ, ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ, ସଂତୃପ୍ତ ମିଶ୍ର ହାରିଯିବେ। କଥା ହେଉଛି, ଏଇଟା କ'ଣ ସମ୍ଭବ? ଦତ୍ତେଶ୍ୱର ହୋତା ଜିତିବେ, ଦିଲ୍ଲୀପ ରାୟ ଜିତିବେ, ସଂତୃପ୍ତ ମିଶ୍ର ହାରିଯିବେ, ଏଇଟା କ'ଣ ସମ୍ଭବ? ରାଜନୀତିରେ ଆଜ୍ଞା ସବୁକିଛି ସମ୍ଭବ ହେଇପାରେ। କାହିଁକିନା ରାଜନୀତିର ଯେଉଁ ଖେଳ, ସେ ଖେଳ କେତେବେଳେ କୁଆଡ଼କୁ ଯିବ, କେତେବେଳେ କାହା ଉପରେ ଛିଡ଼ିବ, କେହି ଆଗତୁରା ଭବିଷ୍ୟତବାଣୀ କରିପାରିବେ ନାହିଁ। ସଂତୃପ୍ତ ମିଶ୍ର ଯଦି ହାରିଯିବେ ବୋଲିକିରି କଥା ଚର୍ଚ୍ଚା ଉଠୁଛି, କିଭଳି ଏହା ସମ୍ଭବ ହେବ ନା ବର୍ତ୍ତମାନ ସୁଦ୍ଧା ଯାହା ହେଇଛି, ଦତ୍ତେଶ୍ୱର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ବୋଲିକିରି କୁହାଯାଉଛି। ବିଜେଡ଼ି ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍ ସିଏ, କିନ୍ତୁ କଂଗ୍ରେସ ମଧ୍ୟ ଘୋଷଣା କରିଛି ତାଙ୍କୁ ସମର୍ଥନ ଦେବା ପାଇଁ। ଭୋଟ ହେଲା, ବିଜେଡ଼ିର ସଂଖ୍ୟାଧିକ ଲୋକ ଦତ୍ତେଶ୍ୱର ହୋତାଙ୍କୁ ତୃତୀୟ ପସନ୍ଦ ତୃତୀୟ ପ୍ରାର୍ଥୀ ଭାବେ ବିବେଚନା କରି ପ୍ରଥମ ପସନ୍ଦ ଭୋଟ ସବୁ ଦେଲେ ଦତ୍ତେଶ୍ୱର ହୋତାଙ୍କୁ ଏବଂ ସଂତୃପ୍ତ ମିଶ୍ରଙ୍କୁ ସେ ଦତ୍ତେଶ୍ୱର ହୋତାଙ୍କୁ ଚତୁର୍ଥ କ୍ୟାଣ୍ଡିଡେଟ୍ ଭାବରେ ଭୋଟ ଦେଲେ। ସ୍ଥିତି ଏଇଆ ହେବ, ଭୋଟ ଗଣତି ପରେ ଯାହା ଦେଖାଯିବ, ଦତ୍ତେଶ୍ୱର ହୋତା ଜିତିଛନ୍ତି ବହୁ ଭୋଟରେ, ଦିଲ୍ଲୀପ ରାୟ ମଧ୍ୟ ଜିତିଛନ୍ତି ବହୁ ଭୋଟରେ, ସଂତୃପ୍ତ ମିଶ୍ର ହାରିଯାଇଛନ୍ତି। ଯଦି ତାଙ୍କ ଦଳର ବହୁତ ସଦସ୍ୟ ବିଧାୟକ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦିଅନ୍ତି ଏବଂ ସଂତୃପ୍ତ ମିଶ୍ରଙ୍କୁ ଭୋଟ ନ ଦିଅନ୍ତି, ତାହେଲେ ରବୀନ୍ଦ୍ର ଜେନାଙ୍କ ଭବିଷ୍ୟତବାଣୀ ନିଶ୍ଚିତ ଭାବରେ ସତ ହେବ। ଯେ ଓଡ଼ିଶାର ପଲିଟିକାଲ ଡାଇନାମିକ୍ସ ସେତିବେଳିଆ ବଦଳିଯିବ। ଯାହା ଶୁଣାଯାଉନଥିଲା ବା ଯାହା କେହି ଆଶା କରୁନଥିଲେ, ସେଇଆ ହେବାକୁ ଯିବ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ସନ୍ତୃପ୍ତ ମିଶ୍ରଙ୍କର ହାରିଯିବାଟା କଥା ଏ ଚର୍ଚ୍ଚାକୁ ଆସିଲା କାହିଁକି? ଏବେ ସୁଦ୍ଧା ଯାହା ଚର୍ଚ୍ଚା ହେଉଛି ମାର୍କେଟରେ, ସେ ଚର୍ଚ୍ଚା କ'ଣ ହେଉଛି ନା ଦିଲ୍ଲୀପ ରାୟ ଜିତିବେ ନା ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ। ଗଣିତ ବାଦେ ଏହା ମଧ୍ୟ ଆଲୋଚନା ହେଉଛି ଯେ 2002ରେ ଯେମିତି ଦିଲ୍ଲୀପ ରାୟ ମଧ୍ୟ ଜିତିଥିଲେ, ସେତେବେଳେ ସବୁ ଦଳରୁ ତାଙ୍କୁ ସମର୍ଥନ ଦେଇଥିଲେ, ଏଥରକ ମଧ୍ୟ ସେୟା ହେଇପାରେ। କିନ୍ତୁ ଅନେକ କହୁଛନ୍ତି ନାହିଁ, ଦତ୍ତେଶ୍ୱର ହୋତାଙ୍କର ସପକ୍ଷରେ କଂଗ୍ରେସ ଆଉ ବିଜେଡ଼ିର ସଂଖ୍ୟାଧିକ ସମର୍ଥନ ଯେହେତୁ ଅଛି, ସଂଖ୍ୟାଧିକ ସଦସ୍ୟ ଅଛନ୍ତି, ସେ ଜିତିଯିବେ। ଏଇ ଆଲୋଚନା ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ହଠାତ୍ ସନ୍ତୃପ୍ତ ମିଶ୍ର ହାରିଯିବାର ସମ୍ଭାବନା ଏବଂ ସେଇ ସମ୍ଭାବନାକୁ ଖୋରାକ ଯୋଗାଇବା, ସେ ଆଲୋଚନାକୁ ଖୋରାକ ଯୋଗାଇଛନ୍ତି କିଏ ନା ରବୀନ୍ଦ୍ର ଜେନା, ଯିଏ ଏବେ ଏବେ ବିଜେଡ଼ି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ କଥା ହେଉଛି, ସନ୍ତୃପ୍ତ ମିଶ୍ର କାହିଁକି ଚର୍ଚ୍ଚାକୁ ଆସିଲେ? କ'ଣ ହେଲା? ଯଦି ନବୀନ ନିବାସରେ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ନବୀନ ପଟ୍ଟନାୟକ ତୁହାକୁ ତୁହା ଦଳର ବିଧାୟକମାନଙ୍କୁ ଗ୍ରୁପରେ ଡାକି ତାଙ୍କୁ ଯେଭଳି ଭାବରେ କହୁଛନ୍ତି, ବୁଝାଉଛନ୍ତି, ଦଳର ଏକତା ରକ୍ଷା କର ବୋଲିକିରି କହୁଛନ୍ତି ଏବଂ ଦଳ ଯାହା ଚାହୁଁଛି ସେ ଅନୁସାରେ ଆପଣମାନେ ଭୋଟ ଦିଅନ୍ତୁ ବୋଲିକିରି କହୁଛନ୍ତି, ତାମାନେ ଏଥିରୁ ବୁଝିବାକୁ ପଡ଼ିବ, ସେ ଦତ୍ତେଶ୍ୱର ହୋତାଙ୍କ ପାଇଁ ସେତିକି ବିବ୍ରତ ନୁହନ୍ତି ବୋଧେ। ସିଏ ବି ଖବର ପାଇସାରିବେଣି ଯେ କେଉଁଠି ନା କେଉଁଠି ଏମିତି ଗୋଟେ ଚର୍ଚ୍ଚା ଚାଲିଛି। ତେଣୁ ଏ ପ୍ରକାର ସମ୍ଭାବନାକୁ ଏଡ଼ାଇବା ପାଇଁ ନବୀନ ବାବୁ ଗ୍ରୁପରେ ବିଭିନ୍ନ ତୁହାକୁ ତୁହା ସବୁ ବିଧାୟକମାନଙ୍କୁ ଡାକିକିରି ତାଙ୍କ ଦଳର ବୁଝାଉଛନ୍ତି। ଖାଲି ସେତିକି ନୁହେଁ, ୟାରି ଭିତରେ ଆପଣ ଦେଖିବେ, କଂଗ୍ରେସ ଦଳ, ଯାହାଙ୍କର କେହି ପ୍ରାର୍ଥୀ ବି ନାହାନ୍ତି, ସିଏ ୟା ଭିତରେ ତାଙ୍କ ଦଳର କାଳେ ଗୋଠ ଫିଟିକିରି ବିଧାୟକମାନେ ପଳେଇବେ, ସେଥିରୁ 8-9 ଜଣଙ୍କୁ ନେଇକିରି ବାଙ୍ଗାଲୋର ନେଇକିରି ଗୋଟେ ହୋଟେଲରେ ରଖିଛନ୍ତି। ମାନେ ୟାରି ଭିତରେ ଏ ଚର୍ଚ୍ଚାଟା ଆହୁରି ଖୋରାକ ଯୋଗେଇଛି। ଏ ଯାହା ଯାହା ଘଟଣା ଘଟିଛି, ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଛି ଏବଂ ବିଶେଷ କରି ରବୀନ୍ଦ୍ର ଜେନାଙ୍କର ମନ୍ତବ୍ୟ। ବର୍ତ୍ତମାନ ଦେଖାଯାଉ, ଯାହା ମୁଁ କହୁଥିଲି, କ'ଣ ପାଇଁ ସନ୍ତୃପ୍ତ ମିଶ୍ରଙ୍କ ଉପରେ ତାଙ୍କ ଦଳର। ଏକଥା ସତ ଯେ ବିଜେଡି ଦଳର କହିବାକୁ ଗଲେ ବହୁତ ସଂଖ୍ୟାଧିକ ବିଧାୟକ, ସେମାନେ ସନ୍ତୃପ୍ତ ମିଶ୍ରଙ୍କର ଦଳରେ ଆବିର୍ଭାବକୁ ନା ମୋଟେ ପସନ୍ଦ କରୁନାହାନ୍ତି ଏବଂ ରାଜ୍ୟସଭା ଟିକେଟ୍ ଦେଇ ତାଙ୍କୁ ରାଜ୍ୟସଭା ପାଇଁ ପଠାଇବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ୟମ, ତାକୁ ଆଦୌ ପସନ୍ଦ କରୁନାହାନ୍ତି। ମୁହଁ ଖୋଲି କେହି କହୁନାହାନ୍ତି। ମୁହଁ ଖୋଲି ତ ସେମାନେ କେବେ କୁହନ୍ତିନି, ସେ ପ୍ରକାର ଅଭ୍ୟାସ ତାଙ୍କର ନାହିଁ। ଆଉ ଏବେ ଯେତେବେଳେ ଆଉ ପଦାରେ ପକେଇବା ପାଇଁକିରି କ'ଣ, ଆଉ ବିରୋଧୀ ଦଳରେ ତ ଅଛନ୍ତି, ତେଣୁ ଆଉ କ'ଣ ମୁହଁ ଖୋଲିକିରି କ'ଣ କହନ୍ତି କି? ଏସବୁ କଥା କିଏ ବି କହେ କି? କିନ୍ତୁ ଆପଣ ପ୍ରାଇଭେଟଲି ତାଙ୍କ ସହିତ ଆଲୋଚନା ବେଳେ ସେମାନେ ସମସ୍ତେ କହୁଛନ୍ତି, ସନ୍ତୃପ୍ତ ମିଶ୍ରଙ୍କୁ ନବୀନ ବାବୁ କାହିଁକି ରାଜ୍ୟସଭା ପଠାଇବା ପାଇଁ ମନ ସ୍ଥିର କଲେ? ତାଙ୍କର ଅଭିଯୋଗ, ବର୍ଷ ବର୍ଷ ଧରିକିରି ଆମେ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ସବୁ ପ୍ରକାର ଜି ଜାନ୍ ଲଗେଇକିରି କାମ କରିଛୁ। ଆମ ଭିତରୁ କ'ଣ କେହି ଲୋକ ନଥିଲେ? ରାଜ୍ୟସଭାର ସଦସ୍ୟ ହେବା ପାଇଁ ଯୋଗ୍ୟ ନଥିଲେ? ଆମ ଭିତରେ କ'ଣ କେହି ନଥିଲେ ଯାହାଙ୍କ ଉପରେ ଦଳର ସଭାପତି ବିଶ୍ୱାସ କରିପାରିବେ? ସେମାନଙ୍କ ମନରେ କ୍ଷୋଭ ଏକ ଯେ ନବୀନ ବାବୁ କାହିଁକି ସନ୍ତୃପ୍ତ ମିଶ୍ରକୁ ଆଣି ଟିକେଟ ଦେଇଛନ୍ତି ରାଜ୍ୟସଭା? ଏକଥା ମଧ୍ୟ ସେମାନେ କହୁଛନ୍ତି। ସିଏ ହଠାତ୍ ଓଡ଼ିଶାରେ ଲ୍ୟାଣ୍ଡ କଲେ, କଟକ ସହରର ଲୋକସଭା ଇଲେକ୍ସନରେ ତାଙ୍କୁ ଟିକେଟ ଦେଇଦେଲେ। କାହିଁକି, ବିଜେଡ଼ିର କ'ଣ ସେଠି ଆଉ କେହି ନେତା ନଥିଲେ କଟକ ସହରରେ କ୍ୟାଣ୍ଡିଡେଟ୍ ହେବା ପାଇଁ? ସନ୍ତୃପ୍ତ ମିଶ୍ରଙ୍କୁ ଦେଇଦେଲେ। ସେମାନେ ପ୍ରଶ୍ନ କରୁଛନ୍ତି, ଆଜ୍ଞା, ଇଏ ଓଡ଼ିଶା କଥା ଛାଡ଼ନ୍ତୁ, କଟକ ସହରକୁ ବି ଭଲକି ଚିହ୍ନିଥିବେ କି ନାହିଁ ସନ୍ଦେହ। ସେ ଯାହା ହଉ ତାଙ୍କୁ ଟିକେଟ ଦେଇଦେଲେ ଏବଂ ସିଏ ହାରିଲେ। ହାରି ସାରିଲା ପରେ ବର୍ତ୍ତମାନ ତାଙ୍କୁ ରାଜ୍ୟସଭାକୁ ପଠାଉଛନ୍ତି। ସେ ଦଳର ସଭାପତିଙ୍କ ରାଜନୈତିକ ପରାମର୍ଶଦାତା, ତାଙ୍କୁ ପଠାଉଛନ୍ତି ରାଜ୍ୟସଭା। ଆମେ ଏତେ ବର୍ଷ ବର୍ଷ ଧରିକିରି ପରିଶ୍ରମ କରିଥିଲୁ କ'ଣ ପାଇଁ? ଆମର କ'ଣ ଭବିଷ୍ୟତ କିଛି ନାହିଁ? କେଉଁ ବିଧାୟକ ନ ଚାହାନ୍ତି, କେଉଁ ରାଜନୈତିକ କର୍ମୀ ନ ଚାହାନ୍ତି ଆଗକୁ ଯାଇକିରି କ'ଣ ଗୋଟେ ହେବେ ବୋଲିକିରି? କିଏ ନ ଚାହେଁ? ଦୁନିଆରେ ବି କିଏ ନ ଚାହେଁ? ବିଜେଡ଼ି ବି, ବିଜେପି କଥା ଓଡ଼ିଶାରେ ପଡ଼ିନି। ସାରା ପୃଥିବୀରେ ଯିଏ ଯେଉଁଠି ରାଜନୈତିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ତାଙ୍କର ଇଏ ଗୋଟେ ଇଚ୍ଛା ଅଛି, ମୁଁ ଆଉ ଟିକେ ଆଗକୁ ଯିବି, ମୁଁ ଆଉ ଟିକେ ଆଗକୁ ଯିବି, ମୁଁ ଆଉ ଟିକେ ଆଗକୁ ଯିବି। ଆମେ ବର୍ଷ ବର୍ଷ ଧରି ଏତେ ପରିଶ୍ରମ କଲୁ, ହଠାତ୍ ସିଏ ଆସିଲେ, କହିଲେ, ସେମାନଙ୍କର ଯୁକ୍ତି ଯେ ହଠାତ୍ ଆସିକିରି ଆମ ଉପରେ ଯେଉଁଭଳି ଭାବରେ ସେ ହାକିମାତି ଦେଖାଇବାକୁ ଆରମ୍ଭ କଲେ, ସେଇଭଳି ଜଣେ ଚରିତ୍ରଙ୍କର ଆବିର୍ଭାବ ଯୋଗୁଁ, ସେଇଭଳି ଜଣେ ଚରିତ୍ରକୁ ନବୀନ ବାବୁ ପ୍ରୋତ୍ସାହନ ଦେଇଥିବାରୁ ଦଳ 2024 ସାଧାରଣ ନିର୍ବାଚନରେ ହାରିଲା। ଦଳ ହାରିଲା କାହିଁକିନା ସେତେବେଳେ ପାଣ୍ଡିଆନଙ୍କର ରାଜତ୍ୱ ଥିଲା। ଏକଥା ମଧ୍ୟ ପ୍ରଶ୍ନ କରୁଛନ୍ତି, ଇଏ କିଏ? ସେ ତ ଚାକିରି କରିବାକୁ ଆସିଥିଲେ, ତାଙ୍କୁ କାହିଁକି ପ୍ରଶ୍ରୟ ଦିଆଗଲା? ଆମେ କୁଆଡ଼େ ଗଲୁ? ଗାଧେଇ ଗଲୁ। ଏବେ କହୁଛନ୍ତି ତାଙ୍କ ଯୋଗୁଁ ଯଦି ଦଳ ହାରିଲା, ସେ ତ ଗଲେ, ବର୍ତ୍ତମାନ ସେ ପ୍ରଚ୍ଛଦପଟରେ ଅଛନ୍ତି ଏବଂ ଯାହାକୁ ସେ କହୁଛନ୍ତି ସଂତୃପ୍ତ ମିଶ୍ର ବୋଲିକିରି, ସେ ମଧ୍ୟ ସେମିତି। ଏବଂ ଏକଥା ମଧ୍ୟ ସେ କହୁଛନ୍ତି, ତାଙ୍କ ଦଳର ଲୋକମାନେ, ଯେ ସଂତୃପ୍ତ ମିଶ୍ର ହେଉଛନ୍ତି ପାଣ୍ଡିଆନଙ୍କର ତାଙ୍କର ଘନିଷ୍ଠ। ଯେହେତୁ ସିଏ ଆଗକୁ ଆସିପାରୁନାହାନ୍ତି, ତାଙ୍କ ବଦଳରେ ଇଏ ଆଗକୁ ଆସିଛନ୍ତି। ଅର୍ଥାତ୍ ତାଙ୍କର ଅଭିଯୋଗ ଯେ ଆମେ କେହି ହେଲୁନି, ସଂତୃପ୍ତ ମିଶ୍ର ଆସିକିରି ଦଳର ସର୍ବେସର୍ବା ହେଲେ। ଏବଂ ଏଇ ଯେଉଁ ରାଜ୍ୟସଭାକୁ ପଠାଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ୟା ପର ଷ୍ଟେପ୍ ହେଉଛି ଦଳର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଦେଇଦେବା ପାଇଁ, ଯେମିତି ପାଣ୍ଡିଆନକୁ ନବୀନ ବାବୁ ସେତେବେଳେ ସବୁ ଦାୟିତ୍ୱ ଦେଇଥିଲେ। ସେ ହେଲିକପ୍ଟରରେ ବୁଲିବେ, ସେ ସଭା କରିବେ, ବିଧାୟକମାନେ ତାଙ୍କ ପାଇଁ ଷ୍ଟେଜ୍ ବାନ୍ଧିବେ, ସବୁ କରିବେ, ମନ୍ତ୍ରୀମାନେ ସବୁ କରିବେ, ଜି ହଜୁର କହିକି ସେମାନେ ଛିଡ଼ା ହେଇଥିବେ। ପେଣ୍ଡାଲରେ ତାଙ୍କର ଉପସ୍ଥିତି ମୋଟେ ନୁହେଁ, ହେଇପାରିବ ନାହିଁ, ପେଣ୍ଡାଲକୁ ପାଦ ପକାଇ ପାରିବେନି, ସବୁ କରିବେ। ପେଣ୍ଡାଲ ଉପରକୁ ସେମାନେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି, ପାଦ ପକାଇ ପାରିବେନି। ବର୍ତ୍ତମାନ ଦଳ ବିରୋଧୀ ଦଳରେ ଥାଇକିରି ମଧ୍ୟ ସିଆଡ଼କୁ ଯାଉଛି। ତେଣୁ ପ୍ରଥମ କଥା ହେଉଛି, ସେମାନେ କହୁଛନ୍ତି ଏଇ ସୁଯୋଗରେ ଆମର ଆଉ ଭବିଷ୍ୟତ ତ କିଛି ରହିଲେନି, ସେ ତ ଆସିଲେ, ରାଜ୍ୟସଭା ଗଲେ। ତାପରେ ଦ୍ୱିତୀୟ କଥା ସେ କହୁଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା, ସେ କମନ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଏକଥା ମଧ୍ୟ ପ୍ରଶ୍ନ କରୁଛନ୍ତି, ଆଜ୍ଞା ସିଏ କେଉଁଦିନ ରାଜନୀତିରେ ଥିଲେ? ସେ ଡାକ୍ତର ହେଇପାରନ୍ତି, ସିଏ କେଉଁଦିନ ରାଜନୀତିରେ ଥିଲେ? ତାଙ୍କୁ କାହିଁକି ଦିଆଯିବ ରାଜ୍ୟସଭା ଟିକେଟ୍? କାହିଁକି ତାଙ୍କୁ ଦିଆଯିବ? ଆଉ କ'ଣ ଦଳରେ କେହି ନଥିଲେ? ଆଉ ଯଦି ଦଳରେ ଥାନ୍ତେ, ତାଙ୍କୁ କ'ଣ କଂଗ୍ରେସ ଲୋକ କମନ୍ କ୍ୟାଣ୍ଡିଡେଟ୍ କହିକିରି ଦେଇନଥାନ୍ତେ? ତାଙ୍କୁ କ'ଣ କଂଗ୍ରେସ ଲୋକ ସମର୍ଥନ କରିନଥାନ୍ତେ? କାରଣ କଂଗ୍ରେସର ତ ନିଜର ଶକ୍ତି ନାହିଁ ପ୍ରାର୍ଥୀ ଦେବା ପାଇଁ। ତେଣୁ ତାଙ୍କ ଉପରେ, କହିବାକୁ ଗଲେ ସଂତୃପ୍ତ ମିଶ୍ରଙ୍କ ଉପରେ ତାଙ୍କ ଦଳର ସଂଖ୍ୟାଧିକ ବିଧାୟକଙ୍କର ଅସନ୍ତୋଷ, ମୁହଁରେ କିଛି କହିପାରୁନାହାନ୍ତି। ତେଣୁ ସେମାନଙ୍କର ଯାହା ଚର୍ଚ୍ଚା ଚାଲିଛି, ଏଇ ସୁଯୋଗରେ ସେମାନେ କହୁଛନ୍ତି ଯାହା ତ ହେଲା ହେଲା, ଏଇ କଥାକୁ ଯଦି ଆମେ ଅଧିକ ଆଉ ଏତିକି ଭଳିଆ କିଛି ଜାଗ୍ରତ ନ ହେବା, ଆଗକୁ ଆମର ଭବିଷ୍ୟତ ଭଲ ହେବନି। ଭୋଟ ଦେବା, ସଭାପତି କହିଛନ୍ତି ଆମେ ଭୋଟ ଦେବା ସମସ୍ତେ ଉପସ୍ଥିତ ରହିକିରି। କିନ୍ତୁ ଯାହାଙ୍କୁ ତାଙ୍କର ଇଚ୍ଛା 3 ନମ୍ବରରେ ଭୋଟ ଦେବା ପାଇଁ, ଆମେ 3ରେ ଦେବୁନି, ତାକୁ 4ରେ ଦେବୁ। ତାମାନେ ଓଡ଼ିଶାର ପଲିଟିକାଲ ଡାଇନାମିକ୍ସ ସେତିବେଳିଆ ବଦଳିଯିବ, ଯେତେବେଳେ 3-4 ହେବେ, 4-3 ହେବେ। ସେଇଥିପାଇଁ ବିଜେଡ଼ି ଶିବିରରେ ଚାଞ୍ଚଲ୍ୟ, ସମସ୍ତଙ୍କ ଦୃଷ୍ଟି ଅନ୍ୟ ଆଡ଼େ। ଦିଲ୍ଲୀପ ରାୟ ଜିତିବେ କି ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ, ସମସ୍ତଙ୍କର ଦୃଷ୍ଟି ସିଆଡ଼େ। କିନ୍ତୁ ଭିତରେ ଭିତରେ କ'ଣ ହେବ ନ ହେବ, ସେ ଭବିଷ୍ୟତବାଣୀ ତ ମୁଁ କହିପାରିବିନି, କେହି ବି କହିପାରିବେନି। କିନ୍ତୁ ଏକଥା ସତ ଯେ ଭିତରେ ଭିତରେ ଏଇ ଚର୍ଚ୍ଚା ଚାଲିଛି, ମିଡ଼ିଆରେ ମଧ୍ୟ ପ୍ରକାଶ ପାଉଛି। ଛୋଟ ହେଲେ ବି ଏ ଖବର ମଧ୍ୟ ଗୁଣୁଗୁଣୁ ହେଇକିରି ମିଡ଼ିଆରେ ପ୍ରକାଶ ପାଉଛି। 16 ତାରିଖରେ ଜଣାଯିବ ଓଡ଼ିଶାର ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହେଉଛି ନା ଯେଉଁ ବିଷୟରେ ବେଶୀ ଚର୍ଚ୍ଚା ହେଉଛି, ଫଳ ସେଇଆ ହେବାକୁ ଯାଉଛି। ସନ୍ଧ୍ୟାବେଳ ସୁଦ୍ଧା 16 ତାରିଖ ଦିନ ସବୁକିଛି ସ୍ପଷ୍ଟ ହୋଇଯାଇଥିବ। ରବୀନ୍ଦ୍ର ଜେନା ଭୁଲ ନା ଠିକ୍?